2024 ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ରାସ୍ତାଘାଟ ବଜାର ଏବଂ ସର୍ବସାଧାରଣ ସ୍ଥାନମାନଙ୍କରେ ପୂର୍ବରୁ ଲଗାଯାଇଥିବା ବ୍ୟାନର ପୋଷ୍ଟର ଓ ନିର୍ମାଣ କରାଯାଇଥିବା ଗେଟ୍ ଏବଂ ନେତାମାନଙ୍କର ଫଟୋଗୁଡ଼ିକ ହଟାଇ ଦିଆଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ବିଭିନ୍ନ ସ୍ଥାନମାନଙ୍କରେ ପୂର୍ବରୁ ଲଗାଯାଇଥିବା ବ୍ୟାନର ପୋଷ୍ଟର ଓ ନିର୍ମାଣ କରାଯାଇଥିବା ଗେଟ୍ ଏବଂ ନେତାମାନଙ୍କର ଫଟୋଗୁଡ଼ିକୁ ସ୍ଥାନୀୟ ତହସିଲଦାର ଅଶୋକ କୁମାର ଦେହୁରୀ ଏବଂ ବିଡିଓ ପୃଥ୍ୱୀରାଜ ପରିଡ଼ା ହଟାଇ ଦେଇଛନ୍ତି। କଡ଼ାକଡ଼ି ଭାବେ ଆଚରଣ ବିଧି ପାଳନ କରିବା ସହିତ ଏକ ପ୍ରଶାସନିକ ସ୍ତରରେ ଟିମ୍ ଗଠନ କରାଯାଇ ଅଶୋକ ବଜାର, ଚନ୍ଦନ ପୋଖରୀ ଛକ, କଣ୍ଟପଡ଼ା ବଜାର, ଅଳାଭର ବଜାର ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରେ ଛକ ତଥା ସର୍ବସାଧାରଣମାନଙ୍କରେ ପ୍ରତି ଗଳିକନ୍ଦିରେ ଲଗାଯାଇଥିବା ବ୍ୟାନର ପୋଷ୍ଟର, ବିଭିନ୍ନ ପ୍ରଲୋଭିତ ତୋରଣ ଆଉ ନେତାମାନଙ୍କର ଫଟୋ ଆଉ ଦଳୀୟ ପତାକାଗୁଡ଼ିକୁ ହଟାଇ ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ଅଭିଯୋଗ ଆସିଲେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ସହିତ କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାଜକନିକାରୁ ବାବୁ ଖାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।